ୱେଲକମ୍ ଟୁ ଟ୍ରିକି ୱାର୍। ଆପଣମାନେ ଯଦି ପ୍ରିପାରିଂ କରୁଛନ୍ତି SSC, ରେଲୱେ, OPSC, CTB, ଡିଫେନ୍ସ ଆଣ୍ଡ ଏନି ଟାଇପ୍ ଅଫ୍ କମ୍ପିଟେଟିଭ୍ ଏକ୍ଜାମ୍ ଯଦି ପ୍ରିପେୟାର କରୁଛନ୍ତି, ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ସବୁ ଟ୍ରିକ୍ ତା'ର କହିବି। GK, ମ୍ୟାଥ୍, ଇଂଲିଶ, ରିଜୋନିଂ ସବଜେକ୍ଟ ଗୁଡ଼ାକର ଟ୍ରିକ୍ କହିବି ଆପଣମାନଙ୍କୁ। ଆପଣମାନେ ଟ୍ରିକ୍ ଚାହିଁବାକୁ ଯଦି ଚାହୁଁଛନ୍ତି ଆଗକୁ, ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଣ୍ଡ ଚାଲନ୍ତୁ ଆମେ ଟ୍ରିକ୍ ଦେଖିବା ଫାଷ୍ଟ। ଆଜି ଆମେ ନ୍ୟାସନାଲ୍ ପାର୍କ ଟ୍ରିକ୍ର 7 ପାର୍ଟଟା ପଢ଼ିବା। ମୁଁ ଅଲରେଡ଼ି 6ଟା ପାର୍ଟ ବନେଇ ସାରିଛି। ଆଜି ନ୍ୟାସନାଲ୍ ପାର୍କ ଟ୍ରିକ୍ 7 ପଢ଼ିବା। 5 ସେକେଣ୍ଡରେ ମନ କେନ୍ଦ୍ର ରଖିବା ଟ୍ରିକ୍। ଏଇଟା ଛତିଶଗଡ଼ର ଗୁଜୁରାଟର ପଢ଼ିବା। ମୁଁ ଅଲରେଡ଼ି 14ଟା ଷ୍ଟେଟ୍ର ନ୍ୟାସନାଲ୍ ପାର୍କ ଟ୍ରିକ୍ ବନେଇ ଦେଇଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଇଠି ବି ଦେଖିପାରିବେ। ଫାର୍ଷ୍ଟ ଟେଷ୍ଟ ପଢ଼ିବା ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ୍ ରାୟପୁର। ଦେନ୍ ତା'ର ଷ୍ଟୋରି, ଗୁରୁ ଜଣେ ଗୁରୁ ଥିଲେ, ଇନ୍ଦ୍ରାବତୀ ଆଉ କଙ୍ଗନାଙ୍କୁ ଘାସ ଖାଇବାକୁ ଦେଲେନି। ଇନ୍ଦ୍ରାବତୀ ଆମର ହେଉଛି ଏ ହରିଣ, କଙ୍ଗନା ହେଉଛି ଏ ହରିଣଟା, ତାଙ୍କୁ ଘାସ ଖାଇବାକୁ ଦେଲେନି ସେଦିନ। ମୁଁ ଦେଖନ୍ତୁ, ଗୁରୁ ଇନ୍ଦ୍ରାବତୀ ଆଉ କଙ୍ଗନାଙ୍କୁ ଘାସ ଖାଇବାକୁ ଦେଲେନି। ତା'ର ନ୍ୟାସନାଲ୍ ପାର୍କ ଦେଖିବା, ଇନ୍ଦ୍ରାବତୀ ଗୋଟେ ହରିଣ ନାଁ ଥିଲା ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, କଙ୍ଗନା ଗୋଟେ ହରିଣ ଥିଲା କଙ୍ଗର ଭ୍ୟାଲି ନ୍ୟାସନାଲ୍ ପାର୍କ। ଦେନ୍ ଗୁରୁ ଘାସ ଖାଇବାକୁ ଦେଲେନି, ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ, ତାକୁ ବି ସଞ୍ଜୟ ନ୍ୟାସନାଲ୍ ପାର୍କ ବି କୁହାହେଉଛି। ଆପଣ ଦେଖିବେ କୋଶ୍ଚିନ୍ଟା, ଅପ୍ସନ୍ ବି ଭଲସେ ଦେଖିବେ, ଟିକ୍ କରିବେ। ଦେନ୍ ସେକେଣ୍ଡ ଷ୍ଟେଟ୍ ପଢ଼ିବା ଆମେ ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ୍ ହେଇଯାଉଛି ଆମର ଗାନ୍ଧୀନଗର। ଦେନ୍ ଷ୍ଟୋରି, ଦୁଇ ଜଣ ଗର୍ଲ ଥିଲେ, ବନ୍ଦନା ଆଉ ମ୍ୟାରି। ଜଣେ ନା ବନ୍ଦନା, ଜଣେ ମ୍ୟାରି, ଇଏ ବନ୍ଦନା ଇଏ ମ୍ୟାରି। ସେମାନେ ଗୋଟିଏ ଦିନ ବ୍ଲାକ୍ ବଗ୍କୁ ଦେଖିକି ଦୌଡ଼ି ପଳାଇଲେ। ଇଏ ହେଲା ବ୍ଲାକ୍ ବଗ୍, ବ୍ଲାକ୍ ବଗ୍କୁ ଦେଖିକି ଦୌଡ଼ିକି ପଳାଇଲେ ବ୍ଲାକ୍ ବଗ୍। ଦେନ୍ ଆମେ ଦେଖିବା ତା'ର ନ୍ୟାସନାଲ୍ ପାର୍କ, କାହାକୁ ଦେଖିକି ଦୌଡ଼ିକି ପଡ଼ିଲେ, ବ୍ଲାକ୍ ବଗ୍କୁ ଦେଖିକି ଦୌଡ଼ିକି ପଡ଼ିଲେ। ତାଙ୍କେ ଦୁଇ ଜଣ ଗାର୍ଲ ଥିଲେ, ଗୋଟେ ଥିଲେ ବନ୍ଦନା, ଗୋଟେ ମ୍ୟାରି। ମ୍ୟାରି ରହିଗଲା ମେରାଇନ୍ ନ୍ୟାସନାଲ୍ ପାର୍କ, ବନ୍ଦନା ରହିଗଲା ବଂଶଦା ନ୍ୟାସନାଲ୍ ପାର୍କ। ଦୁଇ ଜଣ ଗର୍ଲ ଥିଲେ, ଗର୍ଲ ହେଇଗଲା ଗିର୍ ନ୍ୟାସନାଲ୍ ପାର୍କ, ଇଜିଲି ମନେ ରହିଯିବ। ଆପଣମାନେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଟା ଦେଖନ୍ତୁ ଯାଇକି ଭିଡ଼ିଓ।